राज्य सरकार स्वास्थ्यर भित्तिभूमि पाई खर्च होउछि हजार हजार कोटी टंका जहाँ से डिंडिम पिटुचंती, किंतु वास्तव में साधारण लोक माने जो ग्रामांचल लोक माने ए स्वास्थ्य सेवार जो विभिन्न प्रकार सुविधा वंचित होतबार जहाँ अभियोग आनी तबे आमे अच्छु वर्तमान रेमुणा निर्वाचन मंडली जो सदर ब्लॉक अधीन जो रसालपुर पंचायत अच्छु से पंचायत लोक माने अभियोग आनी उत्तम स्वास्थ्य सेवा पाइबार वंचित होती तबे जो स्थानीय लोक मैंने प्रतिक्रिया ना आगे आपण को स्वास्थ्य जो उपकेंद्र अच्छी से कौन असुविधा रही आप समस्त स्वास्थ्य सेवा पाँच ना पा ना स्वास्थ्य सेवार आम किसी सफल नुह କେତେ କ'ଣ ଡାକ୍ତର ରହିଛନ୍ତି ନା ଆସୁଛନ୍ତି ନା କ'ଣ ଅସୁବିଧା କ'ଣ ସେଇ ଘଣ୍ଟେ ଦୁଇ ଘଣ୍ଟା ଆସୁଛନ୍ତି ପଳେଇ ହେଉଛନ୍ତି ଏୟା ତେବେ ଯାହା ପ୍ରକୃତରେ ଯେଉଁ ଅଭିଯୋଗ ଆଣୁଥିଲେ ଆପଣ ଶୁଣୁଥିଲେ ଯେ କହୁଛନ୍ତି କି ଡାକ୍ତର ଆସୁଛନ୍ତି ବିଭିନ୍ନ ସମୟରେ ଆସୁ ବି ନାହାନ୍ତି ତେବେ ଆପଣ ତ ରାଜ୍ୟ ସରକାର ତ ବହୁତ ପ୍ରକାର ଯୋଜନା କରିଛନ୍ତି ସ୍ୱାସ୍ଥ୍ୟକୁ ନେଇ ତେବେ ଆପଣଙ୍କ ରସାଳପୁର ପଞ୍ଚାୟତର ଲୋକମାନଙ୍କର କେତେ ଯେଉଁ ପାଇଛନ୍ତି ସୁବିଧା ପାଉଛନ୍ତି ସ୍ୱାସ୍ଥ୍ୟ ଉପରେ ସ୍ୱାସ୍ଥ୍ୟ ଉପରେ କିଛି ସୁବିଧା ନାହିଁ ବର୍ତ୍ତମାନ ତ ମେଡ଼ିକାଲ ଆମର ଗୁହାଳ ଘର ହୋଇକି ରହିଛି ମେଡ଼ିକାଲ ଭିତରକୁ ଗଲେ ଆହୁରି ରୋଗ ବଢ଼ିଯିବ ଏ ଏଠିକି ତ ଡକ୍ଟର ଆସୁନାହାନ୍ତି ଆସିବେ ଏଗାରଟା ବେଳେ ଆସିବେ ବାରଟା ବେଳକୁ ବନ୍ଦ କରିକି ପଳାଉଛନ୍ତି ଏଠି ଆଉ କେହି ନାହାନ୍ତି ତେଣୁ ଯିଏ ଗଲା ସେଠି ଘୁରିକି ଆସିବ ଯାଇ ବାଲେଶ୍ୱର ଯିବ ଏଠି 15-16 କିଲୋମିଟର ଗଲେ ଗଲେ ତାର ରୋଗ ବଢ଼ିଯିବ ବାଲେଶ୍ୱର ବି ଗଲେ ଦୁନିଆ ପ୍ରୋବ୍ଲେମ୍ ସେଠିକି ଯାଅ ଏଠିକି ଯାଅ ମଫସଲ ଲୋକ ଜାଣିନାହାନ୍ତି ଏଭଳିଆ ସବୁ ହଇରାଣ ହେଉଛନ୍ତି ଆଉ ଏ ବାବଦରେ ଆପଣ ଯେଉଁ ଆପଣଙ୍କ ସ୍ଥାନୀୟ ଅଞ୍ଚଳ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ଜଣାଇଛନ୍ତି ଜିଲ୍ଲାପାଳଙ୍କୁ କିମ୍ବା ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛନ୍ତି ଏ ବିଷୟରେ ସମସ୍ତଙ୍କୁ ଜଣାହେଉଛି କିନ୍ତୁ କିଛି ସୁବିଧା ମିଳୁନାହିଁ ଖାଲି କହୁଛନ୍ତି କିନ୍ତୁ କିଛି କରିକି ଦେଖାଉନାହାନ୍ତି ନିଶ୍ଚିତ ଭାବେ ଏ ପ୍ରତିକ୍ରିୟା ରହୁଥିଲା ସାଧାରଣ ଲୋକଙ୍କର ଯେ ବିଭିନ୍ନ ସମୟରେ ଜଣାଯାଉଛି ସ୍ୱାସ୍ଥ୍ୟ ବିଭାଗକୁ କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଆପଣ ଯୁବକ ହିସାବରେ ଦେଖୁଛନ୍ତି ବିଭିନ୍ନ ଯେଉଁ ଯୋଜନା କରାହେଉଛି ରାଜ୍ୟ ସରକାରଙ୍କ ତରଫରୁ ତେବେ ଆପଣ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳର ବାଲେଶ୍ୱର ଜିଲ୍ଲାର ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣ ଏଠି ପାଇପାରୁଛନ୍ତି ନା ପାଇପାରୁନାହାନ୍ତି ଆମେ ପାଇପାରୁନୁ ଏବେ ଯେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ହେଇଛି ତ ଅନ୍ତର୍ଜାତ ପିଏଚ୍ଏସ୍ ବାଲାଙ୍କ ପାଇଁ ନୁହେଁ କେବଳ ଅନ୍ତର୍ଦେବଙ୍କ ପାଇଁ କିନ୍ତୁ ଆମ ରସାଳପୁର ହସ୍ପିଟାଲ ମାନେ ଏତେ କମ୍ ସମୟରେ ଯାହାକି ମାନେ କିଛି କରିପାରୁନାହାନ୍ତି ଡକ୍ଟରମାନେ ଆସୁଛନ୍ତି 2 ଘଣ୍ଟା ରହୁଛନ୍ତି 2 ଘଣ୍ଟା ପରେ ହିଁ ପଳେଇ ଯାଉଛନ୍ତି ଯାହାକି ବହୁତ ରୋଗୀ ଅସୁବିଧାରେ ପଡ଼ୁଛନ୍ତି ଆଉ ଯାହା ଶୁଣୁଥିଲେ ଏଠିକାର ଯେଉଁ ରସାଳପୁର ପଞ୍ଚାୟତର ଯେଉଁ ଯାହା ଆପଣ କହୁଥିଲେ ରସାଳପୁର ପଞ୍ଚାୟତର ଯେ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ଆପଣଙ୍କ ଗ୍ରାମବାସୀମାନେ ଅଭିଯୋଗ ଆଣୁଛନ୍ତି କି ସେମାନେ ସଠିକ୍ ଭାବରେ ପାଇପାରୁନାହାନ୍ତି ସୁବିଧା ତେବେ ଆପଣ କ'ଣ କହିବେ ଆପଣ ଏଇଠି ତ ସ୍ଥାନୀୟ ଅଞ୍ଚଳବାସୀ ନାହିଁ ଏଠିରେ ଆମର ଟୀକାର କୌଣସି ଆମେ ବି ସୁବିଧା ପାଇପାରୁନାହିଁ ଯଦି ବା ଟୀକା ପାଇଁ ମଝିର ଆସିଥିଲା ସେ ତ ପଇସା ପାଇଁ କ'ଣ କହିଲେ ପଇସା ଦରକାର ହେବ 50 ଟଙ୍କା ଲେଖା ଲାଗିବ କିନ୍ତୁ ଯେଉଁ ଆମେ ତ ଯାଇପାରୁନୁ କି ଟୀକାର କୌଣସି ସୁବିଧା ଆମେ ପାଇପାରୁନୁ ମାନେ 50 ଟଙ୍କା ଲେଖା କିଏ ନେବ କହୁଛନ୍ତି ମାନେ ଯେଉଁ ଟୀକାଟା କିଣିକି ଆମେ ପିନ୍ଧିବା ପାଇଁ ରାଜ୍ୟ ସରକାର ତ କେନ୍ଦ୍ର ସରକାର ଫି ଦେଉଛନ୍ତି ଟୀକା ସାଧାରଣ ଲୋକଙ୍କୁ ଦେଉଛନ୍ତି କିନ୍ତୁ ଆମ ପାଖରେ ପହଞ୍ଚି ପାରୁନାହିଁ ସେଥିପାଇଁ ହେଉଛି ବଡ଼ ଅସୁବିଧା ହେଉଛି ଲୋକମାନେ ପଇସା ମାଗୁଛନ୍ତି ମାନେ ଉପକେନ୍ଦ୍ରର ଯେଉଁ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଯେଉଁମାନେ କର୍ମଚାରୀ ଆପଣଙ୍କୁ ଟଙ୍କା ମାଗୁଛନ୍ତି ଟୀକା ଦେବା ଆଜ୍ଞା ପଇସା ନେବା ପାଇଁ ସେମାନେ କହୁଛନ୍ତି ଯେ ପଇସା ଦେଲେ ଆମେ ଟୀକା ଦେବୁ କିନ୍ତୁ ଆମେ କୌଣସି ସୁବିଧା ପାଇପାରୁନାହିଁ ତେବେ ଶୁଣୁଥିଲେ ଆଉ ଗୋଟିଏ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେତେବେଳେ କେନ୍ଦ୍ର ସରକାର ଟୀକା ପାଇଁ ସମସ୍ତ ସାଧାରଣ ନାଗରିକଙ୍କୁ ସୁବିଧାରେ ଯୋଗାଇ ଦେବା ପାଇଁ କହିଛନ୍ତି ବିନା ମୂଲ୍ୟରେ କିନ୍ତୁ ଏଠିକାର ଯେଉଁ ରସାଳପୁର ପଞ୍ଚାୟତର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁମାନେ କର୍ମଚାରୀମାନେ ରହିଛନ୍ତି ସେମାନେ ଟଙ୍କା ଯେଉଁ ମାଗୁଛନ୍ତି ବା ଟଙ୍କା ଯେଉଁ ଡିମାଣ୍ଡ କରୁଛନ୍ତି ଯାହାକୁ ନେଇ ସେମାନେ ଆଉ ଗୋଟିଏ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେତେବେଳେ ରାଜ୍ୟ ସରକାର ଯେଉଁ କୋଟି କୋଟି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ପାଇଁ କିନ୍ତୁ ଯେଉଁଠି ସାଧାରଣ ଲୋକ ସ୍ୱାସ୍ଥ୍ୟର ଯେଉଁ ଉପକାରିତା ପାଇପାରୁନାହାନ୍ତି ତା ପରିବର୍ତ୍ତେ ବିନା ମୂଲ୍ୟରେ ଯୋଗାଇ ଦେଉଥିବା କେନ୍ଦ୍ର ସରକାରଙ୍କ ଟୀକାକୁ ଟଙ୍କା ଯେଉଁ କଥା ମଗାଯାଉଛି ସେ ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି ତେବେ କେବେ ଯେଉଁ ଏଇ ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ତାହା ଦୂର ହେବ ନିଶ୍ଚୟ ରାଜ୍ୟ ସରକାର ଏହା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବାଲେଶ୍ୱରରୁ ତାପସ କୁମାରଙ୍କ ସହିତ ସଞ୍ଜୟ କୁମାର ମହାଳିକ ଅର୍ଗସ୍ ନ୍ୟୁଜ୍